ଶ୍ରୀ ଶ୍ରୀ ଦଧିବାବନ ଧାମରେ ପବିତ୍ର ବୈଶାଖ ମାସ ଶୁକ୍ଲପକ୍ଷ ଦ୍ୱାଦଶୀ ତିଥିରେ ଅଷ୍ଟୋତ୍ତର ଶତ ଅମୃତ ମଡ଼ୋହି ବାଳ ନୈବେଦ୍ୟ ବା 108 ଭୋଗ ପରମ୍ପରା କ୍ରମେ ଲାଗି ହୋଇଥିଲା। ପ୍ରାତଃ ସମୟରେ ମନ୍ଦିର ସେବକଙ୍କ ଦ୍ୱାରା ଶୁଭସଙ୍ଗ ନାଦ କରି ଶ୍ରୀ ଶ୍ରୀ ଦଧିବାବନ ମହାପ୍ରଭୁଙ୍କ ପହଡ଼ ଭଙ୍ଗା ନୀତି, ଦ୍ୱାର ଫିଟା ନୀତି, ମଙ୍ଗଳ ପ୍ରଦୀପ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ସୂର୍ଯ୍ୟ ପୂଜା, ଅବକାଶ ନୀତି, ବେଶ ପରିବର୍ତ୍ତନ, ଗୋପାଳ ବଲ୍ଲଭ ଭୋଗ, ଦ୍ୱାରପାଳ ପୂଜା, ରୋଷ ପୂଜା, ସକାଳ ଧୂପ, ଦିବ ପହୁଡ଼, ମଧ୍ୟାହ୍ନ ଧୂପ ସମାପନ ପରେ ସନ୍ଧ୍ୟା ଧୂପ ସମୟରେ ଏହି ଭୋଗ ଲାଗି ହୋଇଥିଲା। ପ୍ରକାଶ ଥାଉ କି ପୁରୀ ଜଗନ୍ନାଥ ଧାମରେ ମାର୍ଗଶିର ଶୁକ୍ଲପକ୍ଷ ଦ୍ୱାଦଶୀ ତିଥିରେ 56 ଭୋଗ ଲାଗୁଥିବା ବେଳେ ଭଟଲି ଧାମରେ ପ୍ରଭୁ ଶ୍ରୀ ଦଧିବାବନଙ୍କୁ ପରମ୍ପରା କ୍ରମେ ବୈଶାଖ ମାସ ଶୁକ୍ଲପକ୍ଷ ଦ୍ୱାଦଶୀ ତିଥିରେ ଅଷ୍ଟୋତ୍ତର ଶତ ଅମୃତ ମଡ଼ୋହି ବାଳ ନୈବେଦ୍ୟ ଭୋଗ ଲାଗି ଆସୁଅଛି। ସେଠାରେ ବ୍ୟଞ୍ଜନ ଭୋଗ ଲାଗୁଥିବା ବେଳେ ଏଠାରେ ବାଳ ଭୋଗ ଲାଗିଥାଏ। ଶ୍ରୀମନ୍ଦିର ମୁଖ୍ୟ ପୂଜକ ଲଳିତ ରଥ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ, ସୁଦାମ ଶତପଥୀ, ବଦ୍ରିନାରାୟଣ ଶତପଥୀ, ରୋହିତ ରଥ, ସତ୍ୟନାରାୟଣ ମିଶ୍ର, ରାଜେଶ ମିଶ୍ର, ନିଶିତ ଦାସ, ନୀତିଶ ଦାସ ଏବଂ ଦିଲ୍ଲୀପ ମିଶ୍ର ସହଯୋଗ କରିଥିଲେ। ମନ୍ଦିର ଟ୍ରଷ୍ଟ ସଭ୍ୟ ଚତୁର୍ଭୁଜ ସାହୁ, ନାରାୟଣ ସାହୁ ସମେତ ଗନ୍ତିଆ ସରୋଜ ସାହୁ ଉପସ୍ଥିତ ଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।